କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅମୃତର ସନ୍ତାନ ପାଇଁ। ଏହା ହେଉଛି ଏକ ଉପନ୍ୟାସ। ଏହି ଉପନ୍ୟାସ ପାଇଁ, ଏହି ଅମୃତର ସନ୍ତାନ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ହୋଇଥିଲେ। ତାପରେ କାହ୍ନୁ ଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ 1958 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ? ଗୋଦାବରୀଶ ମିଶ୍ର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ଆତ୍ମଜୀବନୀ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏହା ହେଉଛି ଏକ ଆତ୍ମଜୀବନୀ। ଏହି ଆତ୍ମଜୀବନୀ ପାଇଁ 1961 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାପରେ ଆସୁଛନ୍ତି ସଚି ରାଉତରାୟ, କବିତା, 1962 ହେଲା ଏବଂ ଏହା ହେଉଛି ଏକ କବିତା ଏବଂ ପୁରସ୍କାର ସମୟ ହେଉଛି 1962। ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ଏବଂ ଏହା ହେଉଛି ଏକ ଆତ୍ମଜୀବନୀ, 1964। ବୈକୁଣ୍ଠନାଥ ପଟ୍ଟନାୟକ, ଉତ୍ତରାୟଣ ପାଇଁ। ଉତ୍ତରାୟଣ ହେଉଛି ଏକ କବିତା, 1965 ମସିହା। ଗୋଦାବରୀଶ ମହାପାତ୍ରଙ୍କର ବଙ୍କା ସିଧା, କବିତା ସଂକଳନ ଏବଂ 1966। ସୂର୍ଯ୍ୟନାରାୟଣ ଦାସ, ଓଡ଼ିଆ ସାହିତ୍ୟର ଇତିହାସ, ଏହା ହେଉଛି ଏକ ସାହିତ୍ୟ ଆଲୋଚନା, ଯାହାକି 1967 ମସିହାରେ ସେ ପୁରସ୍କାର ପାଇଥିଲେ। ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟ ଇତିହାସ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଏବଂ ଏହାପରେ ଦେଖିବା ଆମର ପ୍ରମୁଖ ଔପନ୍ୟାସିକ ଏବଂ ଗାଳ୍ପିକ ଭାବରେ ଆମେ ସୁରେନ୍ଦ୍ର ମହାନ୍ତିକୁ ଦେଖିବା। ଏବଂ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବାରେ ସୁଯୋଗ ଲାଭ କରିଛନ୍ତି। ତାପରେ ଆସୁଛନ୍ତି ବିନୋଦ ଚନ୍ଦ୍ର ନାୟକ ଏବଂ ସରୀସୃପ। ସରୀସୃପ ହେଉଛି ଏକ କବିତା ସଂକଳନ ଏବଂ ଏହି କବିତା ପାଇଁ ସେ 1970 ମସିହାରେ ପାଉଛନ୍ତି। ଏବଂ ମନୋରଞ୍ଜନ ଦାସ, ଅରଣ୍ୟ ଫସଲ ପାଇଁ। ଏହା ହେଉଛି ଏକ ନାଟକ ଏବଂ ଏହି ଅରଣ୍ୟ ଫସଲର ନାଟକ ପାଇଁ 1971 ମସିହାରେ ସେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। ଏବଂ ତାପରେ ଆସୁଛନ୍ତି ମନୋଜ ଦାସ, ଯାହାକି ଏକ ପ୍ରମୁଖ କଥାକାର ଏବଂ ଇଂରାଜୀ, ଓଡ଼ିଆରେ ଅନେକ ଗଳ୍ପ, ଉପନ୍ୟାସ ସେ ପ୍ରକାଶିତ ହୋଇଛି। ଏବଂ ମନୋଜ ଦାସଙ୍କର କଥା ଓ କାହାଣୀ, ମନୋଜ ଦାସଙ୍କ କଥା ଓ କାହାଣୀ, ଏହା ହେଉଛି ଏକ ଗଳ୍ପ। ଏହି ଗଳ୍ପ ପାଇଁ 1972 ମସିହାରେ ସେ ପୁରସ୍କାର ଲାଭ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆସୁଛନ୍ତି ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତି, ସମୁଦ୍ରର ସ୍ନାନ। ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ରର ସ୍ନାନ ହେଉଛି ଏକ କବିତା ସଂକଳନ, ଯାହାକି 1973 ମସିହାରେ ପାଉଛନ୍ତି। ତାପରେ ଆସୁଛନ୍ତି ସୀତାକାନ୍ତ ମହାପାତ୍ର, ଶବ୍ଦର ଆକାଶ କବିତା ପାଇଁ 1974। ଶବ୍ଦର ଆକାଶ ହେଉଛି ଏକ କବିତା ସଂକଳନ। ରାଧାମୋହନ ଗଡ଼ନାୟକ ତାଙ୍କର କବିତା ପାଇଁ 1975 ମସିହାରେ, ଯାହାକି ସୂର୍ଯ୍ୟ ଓ ଅନ୍ଧକାର, ସୂର୍ଯ୍ୟ ଅନ୍ଧକାର କବିତା ପାଇଁ 1975 ମସିହାରେ ସେ ପୁରସ୍କାର ପାଇଁ ବିବେଚିତ ହେଉଛନ୍ତି। କିଶୋରୀ ଚରଣ ଦାସ, ଯାହାକି ଠାକୁର ଘର, ଏହା ହେଉଛି ଏକ ଗଳ୍ପ ସଂକଳନ, 1976। ଏବଂ କାଳିନ୍ଦୀ ଚରଣ ପଟ୍ଟନାୟକ, କାଳିନ୍ଦୀ ଚରଣ ପଟ୍ଟନାୟକ, ଯାହାକି ଏକ ତାଙ୍କର ଆତ୍ମଜୀବନୀ, ଯାହାକି କୁମ୍ଭାର ଚକ ପାଇଁ 1977 ମସିହାରେ ସେ ପାଉଛନ୍ତି। ଏବଂ ରମାକାନ୍ତ ରଥଙ୍କର ସପ୍ତମ ଋତୁ, ଏହା ହେଉଛି ଏକ କବିତା, ଯାହାକି 1978 ମସିହାରେ ସେ ପାଉଛନ୍ତି। ଏବଂ କୁଞ୍ଜ ବିହାରୀ ଦାସଙ୍କର ମୋ କାହାଣୀ ଆତ୍ମଜୀବନୀ ପାଇଁ 1979। ଏବଂ ଅନନ୍ତ ପଟ୍ଟନାୟକ, ଅବାନ୍ତର କବିତା, 1980। ଅଖିଳମୋହନ ପଟ୍ଟନାୟକଙ୍କର ଓ ଅନ୍ଧଗଳି ଗଳ୍ପ ପାଇଁ ସେ 1981। ଏବଂ ଗୋପାଳ ଛୋଟରାୟଙ୍କର ହାସ୍ୟରସର ନାଟକ, ହାସ୍ୟରସର ନାଟକ ଏବଂ ଏହା ହେଉଛି ଏକ ନାଟକ, 1982 ମସିହା। ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ ତୃତୀୟ ଭାଗ, ଏହା ହେଉଛି ଏକ ପ୍ରବନ୍ଧ, ଯାହାକି 1983। ମହାପାତ୍ର ନୀଳମଣି ସାହୁ, ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହା ସେ ମନୋନୀତ ହେଉଛନ୍ତି। ଏବଂ ରାଜେନ୍ଦ୍ର କିଶୋର ପଣ୍ଡା, ଶୈଳକଳ୍ପ କବିତା, 1985। ସୌଭାଗ୍ୟ କୁମାର ମିଶ୍ର, ଦାସୁପର୍ଣ୍ଣା କବିତା ପାଇଁ 1986। ନିତ୍ୟାନନ୍ଦ ମହାପାତ୍ରଙ୍କର ଘରଡିହ ଉପନ୍ୟାସ ପାଇଁ 1987। ସୌରୀନ୍ଦ୍ର ବାରିକ, ଯାହାକି ଆକାଶ ପରି ନିବିଡ଼ କବିତା ପାଇଁ 1988। ଭାନୁଜୀ ରାଓ ଯାହାକି ଏକ ପ୍ରମୁଖ କବିତା ଭାନୁଜୀ ରାଓଙ୍କର ନଈ ଆରପାରି, ଯାହାକି 1989 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ମନୋନୀତ ହେଉଛନ୍ତି। ବୀଣାପାଣି ମହାନ୍ତିଙ୍କର ପାଟ ଦେଇ ହେଉଛି ଏକ ଗଳ୍ପ ସଂକଳନ, ଯାହାକି 1990 ମସିହାରେ ସେ କେନ୍ଦ୍ର ସାହିତ୍ୟ ପାଇଁ ମନୋନୀତ ହେଉଛନ୍ତି। ଜଗନ୍ନାଥ ପ୍ରସାଦ ଦାସଙ୍କର ଆହ୍ନିକ କବିତା ପାଇଁ 1991, ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ଗଳ୍ପ 1992, ଶାନ୍ତନୁ ଆଚାର୍ଯ୍ୟ ଚଳନ୍ତି ଠାକୁର ପାଇଁ ଗଳ୍ପ ପାଇଁ 1993, ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନରେ ଜଗନ୍ନାଥ, ଏହା ହେଉଛି ଏକ ପ୍ରବନ୍ଧ, ଯାହାକି 1994 ମସିହା। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର ସମାଲୋଚନା 1995, ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ 1996 ଏବଂ ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘ ରାତି ହେଉଛି ଏକ ଗଳ୍ପ ସଂକଳନ, ଯାହାକି ଅନେକ ଗଳ୍ପ, ଏଇ ସବୁଠାରୁ ଦୀର୍ଘ ରାତିରେ ଅନେକ ଗଳ୍ପର ସମାଗମ ଆମେ ଦେଖିବା। ଏହାର ପ୍ରଥମ ଗଳ୍ପ ଏଇ ସଂକଳନରେ ସବୁଠାରୁ ଦୀର୍ଘ ରାତି ହେଉଛି ପ୍ରଥମ ଗଳ୍ପ, ଯାହାକି 1997 ମସିହାରେ ଏହା କେନ୍ଦ୍ର ସାହିତ୍ୟ ପାଉଛି। ନିରଞ୍ଜନ ଦାସଙ୍କର ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ପାଇଁ 1998 ଏବଂ ହରପ୍ରସାଦ ଦାସଙ୍କର ଗର୍ଭଗୃହ କବିତା ପାଇଁ 1999, ପ୍ରତିଭା ରାୟଙ୍କର ଉଲଗ୍ନ ଗଳ୍ପ ପାଇଁ 2000 ମସିହା, ପ୍ରତିଭା ଶତପଥୀ ତନ୍ମୟ ଧୂଳି କବିତା ପାଇଁ 2001 ମସିହା, ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପାଇଁ ପ୍ରବନ୍ଧ 2002, ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟସାତ ସମାଲୋଚନା ପୁସ୍ତକ, ଯାହାକି 2003, ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା, ଏହା ହେଉଛି ଏକ ପ୍ରବନ୍ଧ, ଯାହାକି 2004, ରାମଚନ୍ଦ୍ର ବେହେରା ଗୋପପୁର ଗଳ୍ପ ସଂକଳନ ପାଇଁ 2005 ମସିହା, ବଂଶୀଧର ଷଡ଼ଙ୍ଗୀ ସ୍ୱରଲୟ କବିତା 2006 ଏବଂ ଦୀପକ ମିଶ୍ର ସୁଖ ସଂହିତା କବିତା 2007, ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଣସର କବିତା 2008, ଫନୀ ମହାନ୍ତି ମୃଗୟା କବିତା ପାଇଁ 2009 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରୁଛନ୍ତି। ଏଇମାନେ ହେଉଛନ୍ତି ପ୍ରମୁଖ କବିତା ଯାହା ସେମାନେ ଲାଭ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ 2010 ମସିହାରେ ପଠାଣି ପଟ୍ଟନାୟକ ତାଙ୍କର ଆତ୍ମଜୀବନୀ ଜୀବନର ଚଲାପଥ ପାଇଁ କେନ୍ଦ୍ର ସାହିତ୍ୟ, କଳ୍ପନା କୁମାରୀ ଦେବୀ ଅଚିହ୍ନ ବାସଭୂମି ଉପନ୍ୟାସ ପାଇଁ 2011, ଗୌରହରି ଦାସ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ, ଏ ହେଉଛି ଗଳ୍ପ, 2012, ବିଜୟ ମିଶ୍ରଙ୍କର ବାନପ୍ରସ୍ଥ ନାଟକ ପାଇଁ 2013, ଗୋପାଳକୃଷ୍ଣ ରଥ ବିପୁଳ ଦିଗନ୍ତ କବିତା 2014, ବିଭୂତି ପଟ୍ଟନାୟକଙ୍କର ମହିଷାସୁରର ମୁହଁ ଗଳ୍ପ ପାଇଁ 2015, ପାରମିତା ଶତପଥୀ ଯାହାକି ପ୍ରାପ୍ତି ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ 2016 ମସିହାରେ ପାଇଛନ୍ତି, ଗାୟତ୍ରୀ ସରାଫ ଯାହାକି ଇଟାଭାଟିର ଶିଳ୍ପୀ ଗଳ୍ପ ପାଇଁ 2017 ଏବଂ ଦାଶରଥୀ ଦାସ ପ୍ରସଙ୍ଗ ପୁରୁଣା ଭାବନା ନୂଆ ପ୍ରବନ୍ଧ 2018, ତରୁଣକାନ୍ତି ମିଶ୍ର ଭାସ୍ୱତ ଗଳ୍ପ ପାଇଁ 2019। ଆଜି ଆମେ ଜାଣିଲେ କେତେକ ପ୍ରମୁଖ କେନ୍ଦ୍ର ସାହିତ୍ୟ ଏକାଡେମୀ, ଯାହାକି 1955 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପ୍ରମୁଖ ସାହିତ୍ୟ କୃତି ପାଇଁ ବା ଉପନ୍ୟାସ, ଗଳ୍ପ, କାହାଣୀ, ପ୍ରବନ୍ଧ, ସମାଲୋଚନା ପାଇଁ ସେମାନେ ସବୁ କବିତା ପାଇଁ ସେମାନେ ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ହେଇଛନ୍ତି। ଏବଂ ଆସନ୍ତାକାଲି ନେକ୍ସଟ ଆଲୋଚନାରେ ଆମେ ଜାଣିବା ପ୍ରମୁଖ ସାରଳା ପୁରସ୍କାର ପାଇଥିବା ଏବଂ ପ୍ରମୁଖ ବିଜେତା ଏବଂ କେଉଁ ବିଭାଗ ପାଇଁ ସେମାନେ ସାରଳା ପୁରସ୍କାର ପାଇଥିବା, ନେକ୍ସଟ ଆଲୋଚନା ଆମେ ଜାଣିବା।